ଏଟା କୋଉଠୁ ଆଣିଲୁ? କଟକ ବାଲିଯାତ୍ରା ଯାଇଥିଲି। ଏ କହିଲା 180 ଟଙ୍କା 60 ଟଙ୍କା ପଇସା ଦେନି। 60 ଟଙ୍କା କେତେ? ବଢିଆ ବେ ମୋ ପାଇଁ ଗୋଟେ ଆଣିବୁ ନା। ପଇସା ଦେ। ପାଗ ତ ପୁରା ସୁପର ହିଟ୍ ପାଗ ବେ। ମାଲ ମୁଁ ପିଆ ବି କରେ। ମୁଁ ଦେଇପାରିବି 200 ଟଙ୍କା ପାଇଲେ ମୁଁ ବର୍ତ୍ତମାନ ଚିକେନ ଚିଲି ଆଣି କଷି ଖାଇବି। ନା ଶୁଣୁ କିଛି ସେରା ନାହିଁ। ମୋର ଆସ୍ତେ ଆପତ୍ତି ହାପ। ନା ମୁଁ ମଦ ପିଏ ନା। ମଦ ପିଉନି ତ? ନା ଦବୁନି ତ? ମୁଁ ଜାଣି ତାକୁ କହିଦେବି। ତୁ କଣ କହିବୁ? ମୁଁ ଯାଉଛି ତା ପଇସା ଫେରେଇ ଦେବି। ଭାଇ ହ୍ୟାଲୋ। ହଁ କୁହ ଭାଇ। କଥା କଣ କି 200 ଟଙ୍କା ମତେ ଅନଲାଇନ କରିଥାନ୍ତି ଜଣେ ପଠେଇବା କହୁଛୁ ନା କରିଦିଅ। ହେଇଗଲା। ଆରେ ନାଚିଆ ଟୋକା ତା ପଇସା ଦେଇଥିଲୁ? ହଁ ତ ପଇସା ଦେବି। ବଡ ପଇସା ରଖିବା କଥା। ସତ କଥା କହୁଛୁ? ହଁ ଦେଇଦେଇଛି। ମୋ ରାତିରୁ ନା ରାଣ ଖାଇ କହନି। ଆରେ ଦେଇଦେଇଛି।